हेलो हाय नमस्कार। आज 9ଟା 10ଟା ହେବ ଭିଡ଼ିଓଟା କରୁଛି। ସେମିତି କିଛି କାରଣ ଅଛି ବୋଲି କରୁଛି। ଗୋଟେ ମଣିଷର ମାନସିକତା କେମିତି ବଢ଼ିବ, ସେ ଯାହା ଇଚ୍ଛା କରୁଛି କେମିତି ପାଇବ, ସେ ଯାହାକୁ ଚାହୁଁଛି ତାକୁ କେମିତି ପାଇବ, ବେସିକାଲି ଗୋଟେ ସକ୍ସେସ୍ ମଣିଷ କେମିତି ହେବ, ଫାଷ୍ଟ ଏଇ ତିନିଟା ଯାକ ଗୋଟେ ମନ୍ତ୍ରରେ ଅଛି, ଗୋଟେ କାମରେ ଅଛି। ଆଉ ଆପଣଙ୍କର ସହଯୋଗରେ ହିଁ ସେଇଟା ହେଇପାରିବ। ଆପଣଙ୍କ ଚେଷ୍ଟା ପ୍ରୟାସ ସେଇଥିରେ ହିଁ ହେଇପାରିବ। ବେସିକ୍ ମୁଁ ଭିଡ଼ିଓରେ କିଛି ଅଧିକ କହିବାକୁ ଚାହେଁନି। ଫାଷ୍ଟ ଅଫ୍ ଅଲ୍ ବହୁତ ଦିନ ପରେ ଭିଡ଼ିଓଟା କରୁଛି। ପ୍ଲିଜ୍ ଯେଉଁ ଯେତିକି ବି ସବସ୍କ୍ରାଇବ୍ ଅଛି ଭିଡ଼ିଓଟା ପହଞ୍ଚୁଛି, ଫାଷ୍ଟ ଅଫ୍ ଅଲ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓଡ଼ିଆ ନୀତି ବାଣୀ ଆଦର୍ଶ ଓଡ଼ିଆ କଥାକୁ ଆଗେଇ ନିଅନ୍ତୁ। ଆପଣଙ୍କ ସହଯୋଗରେ ହିଁ ସେଟା ହେଇପାରିବ। ଫାଷ୍ଟ ଅଫ୍ ଅଲ୍ ଆମେ କିଛି ଗୋଲମରିଚ ନେବା। ରାତି 12ଟା 12:30 ଭିତରେ ଆମେ ଯାହାକୁ ଚାହୁଁଛେ, ଆମ ମନସ୍କାମନା କ'ଣ, ଆମର ଇଚ୍ଛା କ'ଣ, ଆମ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛେ, ମୋତେ ମାସ ପରେ ଏତିକି ପଇସା ଦରକାର, ମୋତେ ମାସ ପରେ ସେତିକି ପଇସା ଦରକାର, ଏମିତି ମିଳିବ। ଫାଷ୍ଟ ଅଫ୍ ଅଲ୍ ଅଧା କହିକି ରହିଯାଇଥିଲି, କହୁଛି ପୁଣି ଥରେ। ରାତି 12ଟାରୁ 1 ମଧ୍ୟରେ କିଛି ଗୁଜୁରାତି, କିଛି ଗୋଲମରିଚ, ଲବଙ୍ଗ, ତୁଳସୀ ପତ୍ର, କାଗଜ, ପେନ୍, ସାଲୁକନା, ସୂତା, ଗୋଟା ଗୁଆ, ଆଉ ଗ୍ଲାସରେ ଅଧା କ୍ଷୀର ଅଧା ପାଣି, ସେଇଥିରେ ହଳଦୀ ଥିବ, ହଳଦୀ ପକାଇକି ଗୋଳେଇ ଦେବ। ଆଣିବ ସେଇ ଯେଉଁ କାଗଜରେ, ଭୁଲିଗଲି, ସିନ୍ଦୁର। ସେ ଯେଉଁ କାଗଜରେ ତୁମର ଯାହା ଆବଶ୍ୟକ, କାହାକୁ ପାଇବାକୁ ଚାହୁଁଛ, କ'ଣ ଏମିତି ସବୁକିଛି ସେ କାଗଜରେ ସ୍ପଷ୍ଟ ଭାବରେ ଯେମିତି ପଢ଼ିପାରୁଥିବ ସେମିତି ଲେଖିବ। ବଡ଼ ବଡ଼ ଅକ୍ଷରରେ, ବଡ଼ କାଗଜ ହେଲେ ବି ଚଳିବ, ଛୋଟ କାଗଜ ହେଲେ ବି ଚଳିବ। ସେଇଥିରେ କିଛି କାଗଜର ଉପର ମୁଣ୍ଡ, ଏଇଟା କାଗଜର ଉପର ମୁଣ୍ଡରେ ସିନ୍ଦୁର ଟୋପାଟେ, ତଳ ମୁଣ୍ଡରେ ସିନ୍ଦୁର ଟୋପାଟେ ଲଗେଇ, ସିନ୍ଦୁର ଯେଉଁ ଉପର ତଳ ଦୁଇଟା ସିନ୍ଦୁର ଟୋପା, ସେ ଦୁଇଟାକୁ ଏକାଠି ଜଏଣ୍ଟ କରି ସୂତାରେ ବାନ୍ଧି ନେବ। ମାନେ ପୁରାପୁରି ଚଉତେଇବନି, ସେ ଦୁଇଟାକୁ ଜଏଣ୍ଟ ହେଲା ପରେ ତାର ଆଉ ଗୋଟେ ଭାଙ୍ଗ କରିଦେବ। ସେ ଭାଙ୍ଗ କରି ତାକୁ ସୂତାରେ ବାନ୍ଧି ନେବ। ସୂତାରେ ବାନ୍ଧିଲା ପରେ ମୁଣ୍ଡରେ ମାରି ତାକୁ ସାଲୁକନାରେ ବାନ୍ଧି ସେଥିରେ ଲବଙ୍ଗ, ଗୁଜୁରାତି, ଅଳେଇଚ ସବୁ କିଛି ରଖି ନିଜର ବାମ ହାତ ପାପୁଲି ମଧ୍ୟରେ ଚାପି ରଖି ରାତି ଶୋଇ ସକାଳୁ ଉଠି ମୁହଁ ଧୋଇ ଦାନ୍ତ ଘଷି ଯାଇ ସମୁଦ୍ର, ମାନେ ଯେଉଁଠି ପାଣି ଭାସି ଯାଉଥିବ, କେନାଲ ହେଉ, ନାଳ, ନର୍ଦ୍ଦମା ଯାହା ବି ହେଉ, ସେଇଠି ପକାଇଦେବ। ପକାଇକି ମୁଣ୍ଡିଆଟେ ମାରିବ। ଆଉ ମାସ ଯାକ ଏହା ପଜିଟିଭନେସ୍ ରହିବ। ମୋତେ ପଇସା ଆସିଛି, ମୁଁ ପଇସା ସଞ୍ଚୟ କରି ରଖିଛି, ମୁଁ କମ୍ ଖର୍ଚ୍ଚ କରୁଛି, ଅଧିକ ସଞ୍ଚୟ କରୁଛି। ଏହା ଫଳରେ ମୁଁ କହିବା କଥାଟା ଆପଣ ବୁଝିପାରିଲେନି। ଏତିକି କଲା ପରେ ଆପଣଙ୍କର ମାନସିକତା ମୋତେ ପଇସା ମିଳିବ, ମାନେ ମାଇଣ୍ଡରେ ସେଟ୍ ହେଇଗଲା। ପଇସା ମିଳିବ ହିଁ ନିଶ୍ଚୟ, କାରଣ ଏଥିରେ କିଛି ସନ୍ଦେହ ନାହିଁ, ପଇସା ମିଳିବ।